ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ବାଜିଛି ଏବେ 1 ବାଜିବାକୁ 10 ମିନିଟ୍ ଅଛି। ସକାଳୁ ସକାଳୁ ଯାଇଥିଲି ଗାଡ଼ିରେ ପେପର୍ କାମ କରିକିନା ଆସିଲି। ମା ଦେଖନ୍ତୁ ତାଙ୍କ ପ୍ୟାକିଂ କରୁଛନ୍ତି ପୁରା ଗାଁକୁ ଯିବା ପାଇଁ। ଆଉ କେତେ ମା ପ୍ୟାକିଂ କରିବୁ କହନା, କେତେ ସବୁ ନେଇଯିବୁ? ମାନେ ଗାଡ଼ି ପୁରା ଫୁଲ୍ କରୁ ନା ଗାଡ଼ିରେ ହେଲା, ମାନେ ଯେତେ ଭାର ହବ ସେତେ ଗାଡ଼ି ସ୍ଲୋ ଯିବ। ବୁଝୁ ଟିକେ କଥା, ବୁଝିବନି କ'ଣ କରିବ ଛାଡ଼। ଏତେ ଏତେ ସାମାନ ହେଲାଣି, ପୁଣି ଦିଦିର ସେପଟେ ସାମାନ ଅଛି। ଦିଦିର ଦିଦିର ଏଇ ବ୍ୟାଗ୍, କ'ଣ କହିବୁ କେତେ ସାମାନ ସବୁ। ବାପା ତ କମ୍ପଲସରି, ବାପାଙ୍କୁ ଏବେ ତାକୁ ପ୍ୟାକିଂ ବି ହେଇନି ହେଲା, ବାପାଙ୍କୁ ଏବେ ତାକୁ ପ୍ୟାକିଂ ବି ହେଇନି, କିନ୍ତୁ ଏମାନଙ୍କର ଏତେ ସବୁ ହେଲାଣି। ଆଜି ମା ବନେଇଛନ୍ତି, କ'ଣ ବନେଇଛନ୍ତି, ଭୋକ ବହୁତ ଜୋରସେ ଲାଗିଲାଣି। ଦିଦି ଆସିଲେ, ବଡ଼ ଦିଦି ଆସିଲେ, ଏଇଟା କ'ଣ କଦଳୀ ଆଳୁ ଭଜା, ଆଜି ଗୁରୁବାର ନା, ଏଇଟା କ'ଣ ଯୋଉ ଡାଲି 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 ଭାତ ଆଉ ଟମାଟରକୁ ଚକଡ଼ା ହବ ଆଜି ପୁରା। ମା ମା ଲୋ, ଆଉ କେତେ ସାମାନ ସବୁ ପ୍ୟାକ୍ କରିବୁ? ଏଇଟା ବି ନବୁ? ହଁ, ଇ ଭଗବାନ ଇ ଭଗବାନ, ଏତେ ମୋ ବେଳକୁ। ମୁଁ ଗାଁକୁ ଯାଇଥିଲି ଯେଉଁ ନଭେମ୍ବର ମାସରେ, ନେଇଥିଲି 3ଟା ଡ୍ରେସ୍, 3ଟା ଜିନ୍ସ, ଆଉ ହାଫ୍ ପ୍ୟାଣ୍ଟ 2ଟା ନେଇଥିଲି, ଆଉ ଚଡ଼ିଗଞ୍ଜି ନେଇଥିଲି। ମା ଏତେ ଜିନିଷ ସବୁ ନେଇଛନ୍ତି, କ'ଣ କରିବି ଏତେ ସବୁ, ଏଇ ସବୁ ମାଆଙ୍କର। ଏବେ ପୁଣି ବାପାଙ୍କର ପ୍ୟାକିଂ କରିବେ, ବାପାଙ୍କୁ ସେଇ ବାପା କହିବେ ମୋତେ 2-3ଟା ଡ୍ରେସ୍, ସେଇ ହେଲା ଗାମୁଛା ଫାମୁଛା ଏତିକି, ଆଉ କିଛି ନାହିଁ। ଇ ଛାଡ଼ ରାତିରେ ଆସିଲେ ବାପା ପୁରା ଛାଡ଼। ଆଜି ପାଇଁ ଏତିକି ଥାଉ, ଆଶା କରୁଛି ସମସ୍ତଙ୍କର ଦେହ ମଙ୍ଗଳ ଥିବ। ଆଉ ଛାଡ଼, ରହୁଛି, ଜୟ ଜଗନ୍ନାଥ।